ଶିବ ଯାହାଙ୍କ ନାମ ଶୁଣିଲା ମାତ୍ରେ ସମସ୍ତ ଦୁଃଖର ଅନ୍ତ ହୋଇଥାଏ। ଆଜି ପବିତ୍ର ମହାଶିବରାତ୍ରି ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରର ସମସ୍ତ ଶୈବପୀଠ ମାନଙ୍କରେ ଭକ୍ତମାନଙ୍କ ସୁଅ ଛୁଟୁଛି। ସୁବର୍ଣ୍ଣପୁର ସହରର ଅଷ୍ଟଶମ୍ଭୁ ସୁବର୍ଣ୍ଣ ମେରୁ ସହ ଅନ୍ୟ ସମସ୍ତ ଶିବ ମନ୍ଦିରରେ ଭଜନ କୀର୍ତ୍ତନ ସହ ପୂଜାର୍ଚ୍ଚନା କରି ଶିବଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଧୂପ ଦୀପ ଭୋଗ ରାଗ ସହ ସମର୍ପଣ ଭାବରେ ଦର୍ଶନ ଲାଭ କରି ପୁଣ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଦିନ ତମାମ ଉପବାସ ରହି ରାତ୍ରିରେ ମହାଦୀପ ଦର୍ଶନ କଲାପରେ ଉପବାସ ଭଙ୍ଗ କରି ପ୍ରସାଦ ସେବନ କରିଥାନ୍ତି ଭକ୍ତମାନେ।